ବିନାଶକାରୀ ବନ୍ୟାସ ହେଉଥିବା କେରଳରେ ମାନବୀୟ ସମବେଦନାର ଅନେକ କାହାଣୀ ଆପଣ ଦେଖିଛନ୍ତି, କିନ୍ତୁ ଆମେ ଆପଣଙ୍କୁ ଆଜି ଦେଖାଉଛୁ ବିପଦ ଭିତରେ ରାଜନୀତିର ଲଜ୍ଜାଜନକ ଖେଳର ଚିତ୍ର। ବନ୍ୟାଗ୍ରସ୍ତ ଲୋକଙ୍କ ପାଇଁ ପଠାଯାଇଥିବା ସାମଗ୍ରୀ ଉପରେ କବ୍ଜା କରି ବସିଯାଇଛନ୍ତି ଜଣେ ବିଧାୟକ, ଆଉ ଲୋକେ ଧାଡ଼ି କରି ଅପେକ୍ଷା କରୁଛନ୍ତି। କେରଳରେ ବିପର୍ଯ୍ୟୟ ଭିତରେ ଲଜ୍ଜାଜନକ ଚିତ୍ର। ରିଲିଫ ସାମଗ୍ରୀ ଉପରେ କବ୍ଜା କଲେ ଏମ୍ଏଲ୍ଏ, ରିଲିଫ ସାମଗ୍ରୀ ନେଇ ରାଜନୀତି ଚମକାଇବାର ଖେଳ। ବିନାଶରୁ ବର୍ତ୍ତିବା ପାଇଁ ସଂଘର୍ଷ କରୁଥିବା କେରଳବାସୀଙ୍କ ସହ ଛିଡ଼ା ହୋଇଛି ସାରା ଦେଶ। ଲୋକେ ନିଜ ଘରକୁ ଫେରିବାକୁ ଲାଗିଛନ୍ତି, ସହର ବଜାର ସବୁକିଛି ସ୍ୱାଭାବିକ ହେବାକୁ ଚେଷ୍ଟା କରୁଛନ୍ତି। ସମସ୍ୟାର ଏ ସନ୍ଧିକ୍ଷଣରେ ଦେଶର କୋଣ ଅନୁକୋଣରୁ କେରଳ ପୀଡ଼ିତଙ୍କ ପାଇଁ ରିଲିଫ ସାମଗ୍ରୀ ପହଞ୍ଚୁଛି, କିନ୍ତୁ ଏହି ବିପଦର ଚକ୍ରବ୍ୟୁହ ଭିତରେ ଫସିଥିବା କେରଳରେ ବି ଦେଖିବାକୁ ମିଳୁଛି ରାଜନୀତିର ଖେଳ। ବନ୍ୟା ପାଣି କମିବା ସହ ରାଜନୀତିର ପାଣି ଏବେ ଚଢ଼ିବାକୁ ଲାଗିଛି। ବିପଦ ଭିତରେ ରାଜନୀତିର ଲଜ୍ଜାଜନକ ଚିତ୍ର ଦେଖିବାକୁ ମିଳିଛି କେରଳର ପର୍ଯ୍ୟଟନ କ୍ଷେତ୍ର ମୁନ୍ନାରରେ, ଯେଉଁଠି ଜଣେ ବିଧାୟକ ମହୋଦୟ ପୀଡ଼ିତଙ୍କ ପାଇଁ ଆସିଥିବା ରିଲିଫ ସାମଗ୍ରୀ ଉପରେ କବ୍ଜା କରି ବସିଛନ୍ତି। ଦେଖନ୍ତୁ କେମିତି ମୁନ୍ନାରର ବନ୍ୟା ପୀଡ଼ିତ ଲୋକେ ରିଲିଫ ସାମଗ୍ରୀ ପାଇଁ ଧାଡ଼ିରେ ଛିଡ଼ା ହୋଇଛନ୍ତି, କିନ୍ତୁ ସେମାନଙ୍କ ପାଖରେ ରିଲିଫ ସାମଗ୍ରୀ ବା ପହଞ୍ଚନ୍ତା କେମିତି? କାରଣ ଏମ୍ଏଲ୍ଏ ସାହେବ ତ ଲୋକଙ୍କ ପାଇଁ ଆସିଥିବା ସାମଗ୍ରୀ ଉପରେ କବ୍ଜା କରି ନିଜ ସମର୍ଥକଙ୍କ ପାଇଁ ସୁରକ୍ଷିତ କରି ରଖିଥିଲେ। ଯଦିଓ ଏହି ଟ୍ରକ୍ରେ ଔଷଧ ଓ ପାଣି ସମେତ ନୀତିଦିନିଆ ଆବଶ୍ୟକତା ଥିବା ପ୍ରାୟ ସବୁ ସାମଗ୍ରୀ ମହଜୁଦ ଥିଲା, ରିଲିଫ ସାମଗ୍ରୀରେ ଭର୍ତ୍ତି ଏ ଟ୍ରକ୍ ପଡ଼ୋଶୀ ରାଜ୍ୟ ତାମିଲନାଡୁରୁ ଆସିଥିଲା, କିନ୍ତୁ ଏମ୍ଏଲ୍ଏ ସାହେବ ନିଜର ଦାଦାଗିରି ଦେଖାଇ ତାକୁ ନିଜ ପାଖରେ ରଖିନେଲେ। ଯଦିଓ ମାମଲା ସାମ୍ନାକୁ ଆସିବା ପରେ ଅଞ୍ଚଳରେ ସୃଷ୍ଟି ହେଲା ଉତ୍ତେଜନା, ଆଉ ସ୍ଥାନୀୟ ଲୋକେ ଟ୍ରକ୍କୁ ଘେରାଉ କଲେ। ஆனால் இப்போது தமிழகத்திலிருந்து வந்திருக்கக்கூடிய அரிசியை தேவிகுளத்திலே எம்எல்ஏ என்ற முறையில் எம்எல்ஏ கையிலே ஏற்பித்து அவருடைய சொந்த ரிலிஃப் சாமி பர்த்தி ட்ரக்கு எம்எல்ஏ கப்ஜா கரெக்டு லோக அசந்தோஷ ஸ்பஷ்ட தாச்சு বহু সংখ্যার লোকে রুণ্ড হওয়া পরে সেটি পুলিশ বি পঁচিলা আোক বুঝাশুঝা কলা। রিলিফ সামগ্রী নিয়ে সৃষ্টি হয়ে বিবাদ এবে সমাধান হওয়া দেখা যাচ্ছে। এবে বোধহয় মুন্নার বন্যা পীড়িত রিলিফ সামগ্রী মিলবার রাস্তা সফা হয়ে যাই, কিন্তু এই ঘটনা বিপর্যয় সময় রাজনীতি করুক লোকঙ্কর মুখানিশ্চিত ভাবে খোলি। ব্যুরো রিপোর্ট, নিউজ 18 ওড়িয়া।